ବନ୍ଧୁଗଣ ନମସ୍କାର। ମୁଁ ଆଜି ମଝି ମଝି ସାଇଜ୍ର ମାଛ, ଯେଉଁଥିରେ କି ମାଛରୁ ତାପରେ ରୁଟି ଟିକେ ବହୁତ ବଡ଼ ସାଇଜ୍ର, ପାଖାପାଖି 70-80 ଗ୍ରାମର ରୁଟି ମୁଁ କରେ। ଆଉ ସେକା ସେକି ମୁଁ କରେନି, ମୁଁ କପଡ଼ାରେ ଦବେଇ ଯେଉଁଟା ତାୱାରେ ରଖି କପଡ଼ାରେ ଦବେଇ ରୁଟିକି ଏପଟ ସେପଟ ଓଲଟେଇ ପଲଟେଇ କପଡ଼ାରେ ଦବେଇ ତାକୁ ଫୁଲେଇ ଦିଏ। ଆଉ କାହିଁକିନା ମୁଁ ଗ୍ୟାସ୍ରେ କାଠ ଚୁଲା ଆଉ କୋଇଲା ଚୁଲାରେ ସେକି ହେବ ସିଧାସଳଖ, କିନ୍ତୁ ଗ୍ୟାସ୍ ଚୁଲାରେ ସେକି ହେବନି। ଗ୍ୟାସ୍ରେ ଯେଉଁ ଦୂଷିତ ପଦାର୍ଥ ଗୁଡ଼ା ଅଛି ସେଇଥିରେ ପଳେଇ ଆସିବ। ତାପରେ ଏଇ ଯେଉଁ ମଝି ଆକାରର ମାଛ, ଛୋଟ ମାଛର ତ ଟିକେ ବଛା ବଛିରେ ଅସୁବିଧା ହୁଏ। ଆଉ ଇଏ ମଝି ଆକାରର ଯେଉଁ ମାଛ, ଏହାର ଟିକେ ସବୁ ପେଟ ମୁଣ୍ଡ ଲାଞ୍ଜ ସବୁ ଦେହକୁ ଯିବ, ଆଉ ଦେହରୁ ବହୁତ ଉପକାର ମିଳିବ। ଆଉ ଦୁଇପଦ କଥାବାର୍ତ୍ତା କରି ଆଉ ଟିକେ ମୁଁ ଖାଇବାଟା ବି ଦେଖେଇବି। ହଁ ବନ୍ଧୁଗଣ, ମୁଁ କହୁଥିଲି ଯେ ଏଇ ଯେଉଁ ମାଛଟା ନା ଏଇ ଯେଉଁ ରୁଟି ଆପଣ ଗ୍ୟାସ୍ ଇଏ ହେଲେ ସେକିବା କଥା ନୁହଁ। ସେକିଲେ ବହୁତ ଅସୁବିଧା। ତା'ର କାର୍ବନ ମୋନୋକ୍ସାଇଡ୍ ଆଉ ନାଇଟ୍ରୋଜେନ୍ କେତେ ଗ୍ୟାସ୍, ନାଇଟ୍ରୋଜେନ୍ ରିଲେଟେଡ୍ ଗ୍ୟାସ୍, ଏସବୁ ସେକିଲା ବେଳେ ଆ ଭିତରେ ଆସିଯାଉଛି, ଯେଉଁଟାକି ଦେହ ପାଇଁ ଖରାପ। କ୍ୟାନ୍ସର ଫ୍ୟାନ୍ସର ହେଇପାରେ, ଅନ୍ୟ ସମସ୍ୟା ହୋଇପାରେ। ତେଣୁ ଗ୍ୟାସ୍ରେ ନ ସେକି ମୁଁ କ'ଣ କରେ, ତାୱାରେ ରଖି ଦବେଇ ଦିଏ। ଗୋଟେ କପଡ଼ାରେ ଦବେଇ ଚାରିପଟ ଦବାଏ, ସାଇଡ଼୍ ଗୁଡ଼ା ଦବାଏ, ତାପରେ ପୁଣି ରୁଟିକୁ ଓଲଟାଇ ପୁଣି ଦବାଏ। ଏମିତି କରି ମୁଁ ତ ବଡ଼ ବଡ଼ ଆକାର ରୁଟି କରେ। ଆଉ ଏସବୁ 70-80 ଗ୍ରାମ ରୁଟି, 2ଟା ରୁଟି ଯଥେଷ୍ଟ। ତାପରେ ମାଛ ତ ମାନେ ଛୋଟ ମାଛ ବାଛିବାକୁ ଟିକେ କଷ୍ଟ। ବଡ଼ ମାଛର ସବୁ ଯାଏଁ ଖାଇ ହେବନି, ପେଟ ଖାଇଲେ ଲାଞ୍ଜ ଖାଇ ହେବନି, 2-3 ପିସ୍ ତ ଖାଇବା କଥା। ତେଣୁ ଏ ମଝି ଆକାରର ମାଛଟା ଭଲ। ଆଉ ଏଇଭଳି କଥା। ତେବେ ଆପଣ ଦେଖନ୍ତୁ, ଆଉ ବର୍ତ୍ତମାନ ଖାଇବା। ମାଛ 3ଟା ମାଛ ଅଛି। ଭଲ ସ୍ୱାଦିଷ୍ଟ ଅଛି। ଆଉ ହଉ ବନ୍ଧୁଗଣ, ମୁଁ ଭିଡ଼ିଓଟା ବନ୍ଦ କରିଦେଉଛି।